ନାଇଁ ଆକ୍ଚୁଆଲି ଏବେ ଗୋଟେ ଷ୍ଟ୍ରେନ୍ ଯେଉଁଟା ବାହାରେ ୟୁରୋପ ଆଉ ମାନେ ୟୁଏସ୍ରେ ଯେଉଁଟା ରହୁଛି ସେ ଭାଇରସ୍ ଯେଉଁ ଷ୍ଟ୍ରେନ୍ ପର୍ଟିକୁଲାରଲି D614G ନା କ'ଣ ଏମିତି ସେ ଷ୍ଟ୍ରେନ୍ଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ସେଇଟା ଦେଖାଯାଏ ସେଇଟା ମୋର ଇନଫେକ୍ସିୟସ୍, ମାନେ ଧରନ୍ତୁ ଆଗରୁ ଗୋଟେ ଭାଇରସ୍ 2 ଜଣକୁ 3 ଜଣ ଲୋକଙ୍କୁ ଟ୍ରାନ୍ସମିଟ୍ ହେଉଥିଲା ଜଣଙ୍କ ଦେହରୁ, ଏବେ ସେଇଟା ଅଧିକା ଲୋକଙ୍କୁ 5-6 ଜଣଙ୍କୁ ଟ୍ରାନ୍ସମିଟ୍ ହୋଇଯାଉଛି, ତେଣୁ ଗୋଟେ ରୋଗରୁ ଗୋଟେ ରୋଗୀରୁ ଅଧିକା ଲୋକଙ୍କୁ ଟ୍ରାନ୍ସମିଟ୍ ହେବାର ସମ୍ଭାବନା ଆସିଯାଇଛି, କିନ୍ତୁ ଲିଥାଲିଟି ମାନେ ତା'ର ଡେଥ୍ର ରେଟ୍ ଅଧିକା ନାହିଁ, ଅନ୍ୟ ଭାଇରସ୍ ଭଳିଆ ସେଇଟା ଅଧିକ ଲିଥାଲ ଭାଇରସ୍ ନୁହେଁ, କିନ୍ତୁ ଇଜିଲି ଟ୍ରାନ୍ସମିସିବୁଲ ଭାଇରସ୍, ସେଇ ଯେଉଁ ଷ୍ଟ୍ରେନ୍ଟା ବର୍ତ୍ତମାନ ରାମ୍ପେଣ୍ଟ ହୋଇଯାଇଛି ୟୁରୋପ ଆଉ ୟୁଏସ୍ରେ। ଆମ ଇଣ୍ଡିଆର ଷ୍ଟଡି ବିଷୟରେ ମୋର ଧାରଣା ନାହିଁ, କିଛି ମୁଁ କିଛି ପାଇନି ବି ଯେଉଁଥିରେ କି ଲେଖା ହେଇଛି ଇଣ୍ଡିଆରେ ବି ସେଇ ଷ୍ଟ୍ରେନ୍ଟା ଅଛି ବୋଲି, କିନ୍ତୁ ଯଦି ସେଇ ଷ୍ଟ୍ରେନ୍ଟା ପାଇଁ ବର୍ତ୍ତମାନ ୟୁରୋପ ଆଉ ଆମେରିକା ଯେଉଁ ସ୍ପାଇକ୍ ହେଇଛି ବେଶୀ ଲୋକଙ୍କ ହୋଇଯାଉଛି ସେଇ ନୂଆ ଷ୍ଟ୍ରେନ୍ଟା ପାଇଁ।